હાય ફ્રેન્ડ્સ, સ્વાગત આપણું માં જોગમાય અવની પ્રધાન યુટ્યુબ ચેનલ કુ. આજે અમે જાણવા કેમિતિ ગુણી ગારેડી એવું તંત્ર શક્તિ કુ નિજ ઉપર હટાઇ દે પરિવા, આ કેમિતિ જાણવા તંત્ર શક્તિ ગુણી ગારેડી નિજ ઉપર પ્રયોગ હોઈછી કે નહીં. તો ફ્રેન્ડ્સ, એ બાબતરે કહેવા પૂર્વ હું આપણ રખુચી, જદી આપણ એપર્યંત આમ ચેનલટી સબસ્ક્રાઇબ કરીનાંતી તાલ તળે થવા બટન ઉપર ક્લિક કરી તાપરે અલ બટન ઉપર ક્લિક કરી દીધું, જાદ્વારા કે આમર સમસ્ત ભિડીઓ ગુડિક આપણકુ શો કરિબો એમ આમ ચેનલટી મધ્ય સબસ્ક્રાઇબ હોઇજીવ. તા સહિત જદી ભિડીઓ પસંદ આસ્થે તા લાઇક કરંતુ, કમેન્ટ કરંતુ, શેર કરંતુ. આજ્ઞા હા, શેર તો નિશ્ચિત કરંતુ, કારણ આપણકર ગોટિએ શેર હોય તો અન્ય કાહારી જીવનરે ઉપકાર આણીતો, તેણુ શેર કરિવાકુ જમાઇ ભૂલિબેનિ. તા સહિત મુ આપણમાનંકુ એટ કહી રખુછି, જદી આપણ એ માનસિક ઠાકુરાણી માં જોગમયંકુ નિજ ગૃહરે, વ્યવસાય પ્રતિષ્ઠાનરે, ફેક્ટરીરે, એસબુ જગારે પ્રતિષ્ઠા કરવા ચાહુંચંતી, તાહેલે દિયાઇથવા નંબરરે જોગાજોગ કરંતુ. ઓડિશા સમેત ભારતર અનેક પ્રાંતરે માં જોગમાયંકુ પ્રતિષ્ઠા કરી અનેક ભક્ત અનેક ચમત્કાર ફળ પાઇ સારિછંતી. આપણ મધ્ય માંકુ કરંતુ પ્રતિષ્ઠા, આ દેખંતુ ચમત્કાર. જદી આપણકર કોણસી સમસ્યા થાય, તાહેલે દિયાઇથવા નંબરરે આપણ મધ્ય આમ સહિત જોગાજોગ કરીપારિબે. તો ફ્રેન્ડ્સ, આસંતુ જાણવા કેમિતિ ગુણી ગારેડીર એવું તંત્રરૂ નિજ ઉપર આમે હટાઇ પારિબા, આ કેમિતિ જાણવા તંત્ર શક્તિ ગુણી ગારેડી આમ નિજ ઉપર પ્રયોગ હોઈછ કે નહીં. તો ફ્રેન્ડ્સ, ગુણી ગારેડી વિષયરે આપણ તો નિશ્ચય જાણીથિબે, એમિતિ કે લોકો નહીં જે કે ગુણી ગારેડી તંત્ર શક્તિ બ્લાક મેજિક વિષયરે જાણીનથિબે. પ્રત્યેક મણીષ છોટરુ બડ પર્યંત સમસ્તંકુ એ ବ୍ଲାକ୍ ମ୍ୟାଜିକ୍ ଭୂତ ପ୍ରେତ ବାବଦରେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜଣା ଅଛି. ତାହେଲେ ଆସନ୍ତୁ ଜାଣିବା ଗୁଣି ଗାରେଡ଼ିର ତନ୍ତ୍ର ଶକ୍ତି ବାବଦରେ. ନିଜ ଉପରକୁ ପ୍ରେଷଣ ହୋଇଥିବା ତନ୍ତ୍ର ପ୍ରୟୋଗକୁ ଆମେ କେମିତି ହଟାଇ ପାରିବା ଓ ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ କେମିତି ଆମେ ଜାଣିବା? ଆଜ୍ଞା, ଗୁଣି ଗାରେଡ଼ି ଯାହାକୁ ହିନ୍ଦୀରେ କାଲା ଯାଦୁ ବୋଲି ମଧ୍ୟ କହିଥାନ୍ତି, ଇଂଲିଶରେ ବ୍ଲାକ୍ ମ୍ୟାଜିକ୍ ବୋଲି କହିଥାନ୍ତି, ଏହା ପ୍ରକୃତରେ ବହୁ ବିପଦପୂର୍ଣ୍ଣ, ବହୁତ ଖତରନାକ ହୋଇଥାଏ. ଏହି ଯାଦୁର ପ୍ରୟୋଗ ଖରାପ ଚିନ୍ତାଧାରାରେ କରାଯାଇଥାଏ. ଏହି ଯାଦୁ ବିଶେଷ କରି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଖରାପ ମନାଶ କରି ସେ କରିଥାନ୍ତି. ଏହି ଗୁଣି ଗାରେଡ଼ି ବା ଯାଦୁରୁ ମୁକ୍ତି ପାଇବା ପାଇଁ ମଧ୍ୟ ବାଟ ଅଛି. ଜ୍ୟୋତିଷ ଶାସ୍ତ୍ର ଏବଂ ତାନ୍ତ୍ରିକମାନଙ୍କ ପାଖରେ ଏହାର ମୁକ୍ତିର ବାଟ ମଧ୍ୟ ଅଛି. ଏହା କେମିତି ହଟାଇ ଦେଇପାରିବା ସେ ବାଟ ତାଙ୍କ ପାଖରେ ଅଛି. ତେବେ ଚାଲନ୍ତୁ ଜାଣିବା କେମିତି ହଟାଇବା ଏହି ଗୁଣି ଗାରେଡ଼ି କଳା ଯାଦୁକୁ. ଏହି ତନ୍ତ୍ର ଶକ୍ତିକୁ ନିଜ ଉପରୁ ହଟାଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆପଣଙ୍କ ଉପରେ ଯାଦୁର ପ୍ରେଷଣ ହୋଇଛି କି ନାହିଁ. ଯଦି ଆପଣଙ୍କ ଉପରେ କେହି ପ୍ରେଷଣ କରିଛି, ତେବେ ତାର ପ୍ରଥମ ଲକ୍ଷଣ ଆପଣ ମାନସିକ ରୂପରେ ଦୁର୍ବଳ ହୋଇଯାଆନ୍ତି. ଆପଣଙ୍କ ଶ୍ୱାସର ଗତି ବହୁତ ଜୋରରେ ବଢ଼ିଯାଇଥାଏ. ଯେବେ ବି କାହା ଉପରେ ଏହି ଯାଦୁର ପ୍ରେଷଣ କରାଯାଏ, ଏହି ଗୁଣିଗାରେଡ଼ିର ପ୍ରେଷଣ କରାଯାଏ, ତେବେ ସେହି ବ୍ୟକ୍ତିକୁ ରାତିରେ ଭୟାନକ ଭୟାନକ ସ୍ୱପ୍ନ ମଧ୍ୟ ସବୁ ଆସିଥାଏ ଏବଂ ସେହି ବ୍ୟକ୍ତି ରାତିରେ ଠିକ୍ ରୂପେ ଶୋଇପାରେ ନାହିଁ, ଡର ଭୟ ସର୍ବଦା ଲାଗି ରୁହେ। जो व्यक्ति को पेषण होता है व्यक्ति एकाकी रहिबाकु बेसी पसंद करिथांती, सही व्यक्ति नख से व्यक्ति नख सब कला पड़ जाए। जदि आपण एमती किसी हो आपण पर लोकों साथी एमती किसी हो आपण आखपाख बंधु बांधव होता है, तेज जाणी निपर कला जादू बा खराब तंत्र शक्ति प्रयोग कर दर्शक बंधु। ଆମେ ଏଥର ଜାଣିବା ଏହି ଗୁଣି ବା ଖରାପ ତନ୍ତ୍ର ଶକ୍ତିର ଶକ୍ତିକୁ ଆମେ କିପରି ନଷ୍ଟ କରିପାରିବା, ସେଥିରୁ କେମିତି ମୁକ୍ତି ପାଇପାରିବା, କେମିତି ବାହାରିବା। ତାହେଲେ କରିବା କ'ଣ? ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗାଈର କ୍ଷୀର ସଙ୍ଗରେ 9 ଟୋପା ମହୁ ମିଶାଇ ଏହି କ୍ଷୀରକୁ ନିଜ ଘରର ପ୍ରତ୍ୟେକ କବାଟର ସାମ୍ନା ଟିକେ ଟିକେ ଢାଳି ଦିଅନ୍ତୁ ଏବଂ ଶେଷରେ ବଞ୍ଚିଥିବା ସମସ୍ତ କ୍ଷୀରକୁ ଘରର ପ୍ରଥମ ଦରବାଜା, ଘରର ପ୍ରଥମ ଯୋଉ କବାଟ ଦୁଆର ସେଇଠି ଢାଳି ଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କ ଉପରେ ଯାହା ବି ଖରାପ ଶକ୍ତିର ପ୍ରୟୋଗ ହୋଇଥିବ ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ହୋଇଯିବେ। ଏହି ଖରାପ ଶକ୍ତିର ପ୍ରୟୋଗ ଆପଣଙ୍କୁ ବିଭିନ୍ନ ପ୍ରକାର କୌଶଳ କରି କରାଯାଇଥାଏ। କେତେକ ନିଜର ଶରୀରରୁ, କେତେକ ନିଜ ଶିରରୁ ଚୁଟି ନେଇକରି କରିଥାନ୍ତି, ତ ଆଉ କେହି ଲୁଗାପଟା ବସ୍ତ୍ରରୁ କିଛି ନେଇକରି କରିଥାନ୍ତି। ଚୁଟି ଦ୍ୱାରା ବହୁତ ଖତରନାକ ପ୍ରୟୋଗ ମଧ୍ୟ କରିଥାନ୍ତି। ଶତ୍ରୁ ମହିଳାମାନଙ୍କ ଉପରେ କେମିତି ପ୍ରୟୋଗ ହୋଇଥାଏ, ସର୍ବପ୍ରଥମେ ମହିଳାଙ୍କର ପ୍ରତ୍ୟେକ ମାସରେ ଏକ ମାସିକ ଧର୍ମ ହୋଇଥାଏ। ମାସିକ ଧର୍ମରେ କ'ଣ କରିଥାନ୍ତି, ନିଜର ପ୍ୟାଡ୍ସକୁ ଏଣେ ତେଣେ ବାହାରେ ଫିଙ୍ଗି ଦେଇଥାନ୍ତି, ଯାହାଦ୍ୱାରା ଶତ୍ରୁ ଚାହିଁବ ତ ଆରାମରେ ଆପଣଙ୍କୁ ଖରାପ ତନ୍ତ୍ରର ପ୍ରୟୋଗ କରିପାରିବ। ଏଥିପାଇଁ ଯେବେ ବି ଆପଣ ପ୍ୟାଡ୍ସକୁ ଫିଙ୍ଗୁଛନ୍ତି ତେବେ ତାହାକୁ ଭଲ ଭାବରେ ବାନ୍ଧି ବହିଯାଉଥିବା ପାଣିରେ ଆପଣ ତାକୁ ପ୍ରବାହିତ କରିଦିଅନ୍ତୁ, ନଚେତ କୌଣସି ସୁରକ୍ଷିତ ସ୍ଥାନରେ ନେଇକି ଫିଙ୍ଗନ୍ତୁ ଯୋଉଠି ଆପଣଙ୍କ ଶତ୍ରୁର ନଜର ମଧ୍ୟ କେବେ ବି ପଡ଼ିପାରିବନି। ବହୁତ ସ୍ତ୍ରୀ ଲୋକମାନେ ଶନିବାର ଏବଂ ମଙ୍ଗଳବାରକୁ ଚୁଟି ଖୋଲା ରଖିଦିଅନ୍ତି, କିନ୍ତୁ ଏମିତି କରିବା ଠିକ୍ ନୁହଁ, କାରଣ ଶନିବାର ଏବଂ ମଙ୍ଗଳବାରକୁ ଦୁଷ୍ଟ ଆତ୍ମାମାନଙ୍କର ଅଶରୀର ବାହାରେ ବିଚରଣ କରିଥାଏ। ଏଥିପାଇଁ ଶନିବାର ମଙ୍ଗଳବାର ସନ୍ଧ୍ୟା ପରେ ବିଲକୁଲ ବି ଆପଣଙ୍କର କେଶକୁ ଖୋଲା ରଖିବେ ନାହିଁ, ଏହାଦ୍ୱାରା ଭୂତ ପ୍ରେତର ଛାୟା ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କ ଉପରେ ଗୁଣି ଗାରେଡ଼ିର ପେଷଣ ଆପଣଙ୍କ କପଡ଼ା ମାଧ୍ୟମରେ ମଧ୍ୟ ହୋଇପାରେ, ତେଣୁ ଏଥିପାଇଁ ସାବଧାନ ରହିବା ନିହାତି ଆବଶ୍ୟକ। ଆପଣ ଗାଈର ଘିଅ, ଗୁଗୁଳ, କର୍ପୂର ଇତ୍ୟାଦିର ସହାୟତାରେ ଏକ ଧୂପ ପ୍ରସ୍ତୁତ କରନ୍ତୁ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାନ୍ତୁ ଏବଂ ଏହାର ଧୂଆଁକୁ ନିଜ ଘରର ଚାରି ଦିଗରେ ବୁଲେଇ ଆଣନ୍ତୁ। ଯଦି ଆପଣଙ୍କ ଘର ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ ତେବେ ଚିରଦିନ ପାଇଁ ଦୁଷ୍ଟ ଶକ୍ତି ଆପଣଙ୍କ ଘର ଛାଡ଼ି ଚାଲିଯିବ। କୁହାଯାଏ ଆଜ୍ଞା, କଣ୍ଟାକୁ କଣ୍ଟାରେ କଢ଼ା ଯାଇଥାଏ, ଠିକ୍ ସେମିତି ଖରାପ ତନ୍ତ୍ରକୁ ବେକାବୁ କରିବା ପାଇଁ ଏହାର ତାନ୍ତ୍ରିକ ପ୍ରୟୋଗ ମଧ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କରାଯାଇଛି ତେବେ କ'ଣ କରିବେ ନା, ଶନିବାର ଦିନ ଏକ ଲେମ୍ବୁ ଆଣିବେ ଏବଂ ତାକୁ ମଝିରୁ କାଟି ବିଫଳ କରିଦେବେ, ତାହାକୁ କଟାଯାଇଥିବା ଜାଗାରେ ଟିକେ ଲୁଣ, ଯୋଉ କଟାଯାଇଛି ଯୋଉ ଜାଗାରେ ମଝିରେ ଟିକେ ଲୁଣ ଏବଂ ସୋରିଷ ଦାନା କିଛି ରଖି କ'ଣ କରିବେ ନା, ତାକୁ ଦବେଇ ଦେବେ ଏବଂ ରୋଗୀର ମୁଣ୍ଡ ଚାରିପଟେ ସାତ ଥର ବୁଲେଇ ଦେବେ। ଏହା ପ୍ରସ୍ତୁତ କରିବା ପରେ ଅଧରାତିକୁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ, ଅଧରାତି ହେଇଥାଉ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ, ରାତି ପାଇନଥିବ, ଅନ୍ଧାର ଥିବ, କୌଣସି ଶୂନଶାନ ଚାରିଛକିଆ ଜାଗାକୁ ଯିବେ, ସେଠି ଯାଇକି ଲେମ୍ବୁଟିକୁ ଚାରି ଟୁକୁଡ଼ା କରିଦେବେ ଏବଂ ଚାରି ଟୁକୁଡ଼ା କରି ଅଲଗା ଅଲଗା ଦିଗକୁ ଫିଙ୍ଗିଦେବେ। ଏହି ଉପାୟରେ ଠିକ୍ ସାତ ଦିନ ଭିତରେ ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ସମାପ୍ତ ହୋଇଯାଇଥାଏ। କଳା ଯଦୁରୁ ବଞ୍ଚିବା ପାଇଁ ତକିଆ ତଳେ ଲେମ୍ବୁ, ରସୁଣ ଏବଂ ପିଆଜ ମଧ୍ୟ ରଖନ୍ତୁ। ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ଜାଣିବା ପାଇଁ ଶୋଇବା ବିଛଣାରେ ମଧ୍ୟ କରାଯାଇପାରେ। ରାତିକୁ କ'ଣ କରିବେ ନା, ବିଛଣା ପାଖରେ ପାଣିର ଏକ ଗ୍ଲାସ୍ ରଖିବେ ଏବଂ କଳ୍ପନା କରନ୍ତୁ କି ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଖରାପ ତାନ୍ତ୍ରିକ ପ୍ରୟୋଗର ଶକ୍ତି ସେହି ପାଣି ଭିତରେ ଚାଲିଯାଉ। ତାପରେ ଆପଣ ଆରାମସେ ଶୋଇଯିବେ। ସକାଳୁ ଗ୍ଲାସ୍ର ପାଣିକୁ କୌଣସି ଏକ ଫୁଲ ଗଛରେ ନେଇକି ଢାଳିଦେବେ, ଏହି ପ୍ରୟୋଗକୁ ଆପଣ ଆଠ ଦିନ ପର୍ଯ୍ୟନ୍ତ ଲଗାତାର କରିବା ପରେ ଯଦି ସେହି ଗଛଟି ମଉଳିଯାଏ ତେବେ ଜାଣିବେ ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଆପଣଙ୍କ ଉପରେ ହୋଇଛି କି ତନ୍ତ୍ର ପ୍ରୟୋଗ, କିଏ କରିଛି ଏବଂ କାହିଁକି କରିଛି ଏବଂ ସେହି ତନ୍ତ୍ର ଶକ୍ତିକୁ ଆମେ କେମିତି ହଟେଇ ଦେଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗବୟା, ମା ଆପଣଙ୍କର ମଙ୍ଗଳ କରନ୍ତୁ।